କ'ଣ କରୁଛ? ପଢୁଛି। ଅନୁ ଆଜ୍ଞା। କ'ଣ କରୁଛୁ? ପଢୁଛି। ଆଉ ତୋର ପରୀକ୍ଷା ଲାଷ୍ଟ ଥିଲା ବୋଧେ? ହଁ। ଆଜି କ'ଣ ଥିଲା? ହିନ୍ଦୀ ଥିଲା। ଭଲ ହେଇଛି ନା? ହଁ। ବାବା ତୋର ଆଜି କ'ଣ ଥିଲା? ଡ୍ରଇଂ। ଡ୍ରଇଂ ଥିଲା। ହଁ। ଏବେ କ'ଣ କରୁଛୁ? ଏବେ ଡ୍ରଇଂରେ ଆମର ଜାତୀୟ ପତାକା ଥିଲା, ତାକୁ ଟିକେ ବସିକି କରୁଛି ଆଉ। ଜାତୀୟ ପତାକା ଠିକ୍ସେ କରୁଛୁ ନା? ହଁ। ହଁ ଦେନ୍ ଟିକେ ଦେଖିଆ। ଦାଦା ଆଉ ଟିକେ ଗ୍ରୀନ୍ କଲର୍ ଅଛି, ଦେଇକି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ସାଇ ଆମର ଜାତୀୟ ପତାକା କରୁଛି। ତାର ଆଉ କିଛି କଲର୍ ବାକି ଅଛି, ସେ କଲର୍ କମ୍ପ୍ଲିଟ୍ କରିକି ଦେବ ଆମକୁ ଦେଖିବା ପାଇଁ। ଆଉ କ'ଣ ଥିଲା ଡ୍ରଇଂ? ଖାଲି ଜାତୀୟ ପତାକା ନା ଆଉ କିଛି ଥିଲା? ଖାଲି ଜାତୀୟ ପତାକା ଥିଲା। ଖାଲି ଜାତୀୟ ପତାକା ଥିଲା। କ'ଣ ତୋର ଆଜି ସବୁ ଠିକ୍ ଠାକ୍ ଅଛି ତ? ଭଲ ହେଇଛି ସବୁ? ହେଁ ଏବେ ତୁ କ'ଣ କରୁଛୁ? ପଢୁଛି। ସେଟା କ'ଣ? ଗଣିତ କରୁଛୁ? ହଁ ବାବା, ଦେଖି କେମିତି ହେଇଛି। ଦେଲ। ହଁ ବଢ଼ିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ସାଇ ଜାତୀୟ ପତାକା କରିଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।